ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆମେ ଟିକେ ଭଲ ନାହୁଁ, ଆମ ପରିବାରରେ ଗୋଟେ ମାନେ ଦୁଃଖ, ଯେଉଁଥିପାଇଁ କି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଆପଣମାନେ ବି ଦେଖିଥିବେ କେତେ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନି। ଯାହା ମୋର ବ୍ୟାକଅପ୍ ଭିଡ଼ିଓ ଅଛି ବାଲିଯାତ୍ରା ହେରିକାର, ସେଇଆକୁ ପକାଉଛି। ଆଗକୁ ବି ଯେଉଁ ଭିଡ଼ିଓ ପକାଇବି, ସେଇ ବାଲିଯାତ୍ରା ଭିଡ଼ିଓ ହିଁ ପକାଇବି। କାହିଁକିନା ଦେଖିଥିବେ ମୋ ଭିଡ଼ିଓ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ, ଆମ ଶାଶୁ ଯାଇଥିଲେ, ତାଙ୍କ ଦେହ ଭଲ ନଥିଲା। ତାଙ୍କ ଯେମିତି ତ କହୁଥିଲି, ଯାହା ଖାଉଥିଲେ ବାନ୍ତି ହେଇଯାଉଥିଲା। ତ ସେଇଟାର ଅପରେସନ୍ ହେଇଥିଲା, ମାଂସ ବୃଦ୍ଧି ହେଇଯାଇଥିଲା ଖାଦ୍ୟ ନଳୀ ଉପରେ। ଆଉ ଅପରେସନ୍ ହେଲେ 15 ଦିନ ପୁରା ଆଇସିୟୁରେ ରହିଲେ। ସବୁ ଠିକ୍ଠାକ୍, କଥାବାର୍ତ୍ତା ବି ସବୁ ପୁରା ଠୋ ଠା ସବୁ କରୁଥିଲେ। ପୁଣି ହଠାତ୍ କ'ଣ ହେଲା, ଯାହାଫଳରେ କି ତାଙ୍କର ଶନିବାର ଦିନ ଡେଥ୍ ହେଇଗଲା। ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁନି। ଯାହା ମୋର ବ୍ୟାକଅପ୍ ଭିଡ଼ିଓ ଅଛି ସେଇଆକୁ ପକାଉଛି। ଆଉ ଆଗକୁ ବି ଯେଉଁ ପକାଇବି ବି ଭିଡ଼ିଓ, ଯେଉଁ ଅଛି ଗୋଟେ ଯୋଡ଼େ ବ୍ୟାକଅପ୍ ଭିଡ଼ିଓ, ସେଇଆକୁ ପକାଇବି। ଆଉ ଏଠିକି ଆସିବାର ହେଇଗଲାଣି ଆଜି 5 ଦିନ। ଶନିବାର ଦିନ ଯେହେତୁ ମରିଥିଲେ, ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ। ଶନି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଆଜିକି 6 ଦିନ ହେଇଗଲାଣି। କିଛି ବି ମୁଁ ଭିଡ଼ିଓ କରିନି, କାହିଁକି ନା କଷ୍ଟ ଲାଗୁଛି ଏଥିପାଇଁ, ବୟସ ତ ତାଙ୍କୁ ହେଇଯାଇଥିଲା, 80 ପରେ ହେଇଯାଇଥିଲା ଯେଉଁ ବୟସରେ ମରିଛନ୍ତି। ବୟସ ଠିକ୍ ଅଛି, କିନ୍ତୁ ଯେହେତୁ ଏବେ ଅପରେସନ୍ ହେଇଥିଲା, ସବୁ ହେଇଥିଲା, ଆଉ ଏବେ ମାନେ ଡ୍ୟୁଟି ତା ସହିତ ଏସବୁ ଧାଁ ଧପଡ଼ କରି, ନିଜ ପାଟିରେ ନିଜେ କହୁଥିଲେ, କହିଲେ ଯଦି ବୋଉ ଆଉ 5 ମାସ ବି ବଞ୍ଚି ଯାଇଥାନ୍ତା, ମାନେ ମୋ କଷ୍ଟଟା ମୋତେ ଆଉ ଏତେ ଜଣା ପଡ଼ିନଥାନ୍ତା। ସେଥିପାଇଁ ବେଶୀ କଷ୍ଟ ଲାଗୁଛି କି ଏତେ ତାଙ୍କ ପାଇଁ ପରିଶ୍ରମ କଲୁ, ଇଏ କଲୁ, କିନ୍ତୁ କିଛି ବି ଲାଭ ହେଲାନି। ଆଉ ଡକ୍ଟର ବି ମନା କଲେ, ମେଡ଼ିସିନ ଦ୍ୱାରା ଠିକ୍ ହେବନି, ଅପରେସନ୍ ହିଁ କରିବାକୁ ପଡ଼ିବ। ସେଥିପାଇଁ ଯଦି ଆଉ ମାନେ 5 ବର୍ଷ ଛାଡ଼, 5 ମାସ କି ବର୍ଷେ ବଞ୍ଚି ଯାଇଥାନ୍ତେ, ବହୁତ ମାନେ ମନଟାକୁ ଟିକେ ଶାନ୍ତି ମିଳିଥାନ୍ତା। ତ ଏଇସବୁ କଥା, ଆଉ କିଛି ବି ଭିଡ଼ିଓ ବନଉନି ମୁଁ। ଏଠିକି ଆସିକି ବେଳିକିଆ ଫେଳିକିଆ ଖିଆ ହେଉଛି। ଆଉ ଜାଣିନି କେଉଁଦିନ ଭିଡ଼ିଓ ବନେଇବି, କାମ ଫାମ ସବୁ ସରିଲା ପରେ ବନେଇବି, କ'ଣ କରିବି। ଆଉ ଏଇସବୁ କଥା ଦେଖିଥିବେ ତ ଆପଣମାନେ ମୋ ଭିଡ଼ିଓରେ, ତାଙ୍କୁ ସବୁ ଚଲାବୁଲା ସବୁ କରୁଥିଲେ। ଅପରେସନ୍ କଲା ପରେ ହିଁ ଚଲାବୁଲା ତାଙ୍କର ବନ୍ଦ ହେଇଥିଲା। ଏଇସବୁ କଥା, ମୁଁ ଆଉ ବେଶୀ କିଛି ଆପଣମାନଙ୍କ ସେୟାର କରୁନି। ତ ଭିଡ଼ିଓ କଣ୍ଟିନ୍ୟୁ ଯେହେତୁ କରୁନି, ତ ସମସ୍ତେ ଭାବୁଥିବେ କାହିଁ ଭିଡ଼ିଓ ପକାଉନାହାନ୍ତି କ'ଣ। ତ ଭିଡ଼ିଓ ନ ପକାଇବାର କାରଣ ହେଲା ଏଇଟା। ଯଦି କ'ଣ କିଛି ଭିଡ଼ିଓ କରିବି, ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କ ଆତ୍ମା ଯେମିତି ଶାନ୍ତି ପାଉ। ତ ରହୁଛି।